ବୋଲି। ସାହୁ ବାବୁ, ସାହୁ ବାବୁ। ମୁଁ ଜାଣିଥିଲି ପରା ଭାଉଜ ଆସିକି ପହଞ୍ଚିବେ ବୋଲି। ଇଏ ଭାଉଜ, ଆଜି ବୋଧେ ଚିକେନ ହେଇନି ଘରେ। ଚିକେନ ମିଲି ଗୋଟେ ବାଡ଼ି ଦେବି, ଖାଇବେ? ଆଜି ନା ଗୁରୁବାର, ମୁଁ ଆଜି ଚିକେନ ଖାଇବି। ନହେଲେ ସାଧା ପନିର କି ପୋଟଳ ଫୋଟଳ, ଛତୁ ଫତୁ କୋଉଟା ବାଡ଼ି ଦେବି, ଖାଇବେ। ଚାଲନ୍ତୁ, ବସନ୍ତୁ ବସନ୍ତୁ। ଆରେ ବୋଳା, ହେ ଆରେ ତୋ ମାଲିକାଣୀ ଆଇଲେ, ଯୋଉ ଇଏ ମ୍ୟାଡାମ ଆଇଲେ ରେ, ବସା। ଆଚ୍ଛା, ଚାଲନ୍ତୁ, ବସନ୍ତୁ। ଭାଉଜ, ଟିକେ ହ୍ୟାଣ୍ଡ ୱାଶ ନଉନ, ହାତରେ ସବୁ କୀଟାଣୁ ଥିବେ, ମରିଯିବେ। Thank you. Welcome. It's my pleasure. ମୋର 22 ଇଞ୍ଚ ସାଇକେଲ। ସାହୁ ବାବୁ, ଡାଲି କାଇଁ ଖଟା ଲାଗୁଛି? ଭାଉଜ ଟିକେ, ଆରେ ବୋଳା। ଆଜ୍ଞା ବାବୁ। ଆରେ, ଡାଲିଟା କାଇଁ ଖଟା ଲାଗୁଛି ବେ? କଥା କଣ କି ବାବୁ, କାଲି ଡାଲିଟା ନେଲି ଫ୍ରିଜରେ ଥୋଇବାକୁ, ଆଉ ଫ୍ରିଜରେ ଥୋଇବାକୁ ମନ ନାହିଁ, ଫ୍ରିଜ ପାଖରେ ଥୋଇ ଦେଇଛି। ଭିତରେ ପୁରେଇନୁ? ନା। ର, ମୁଁ ମ୍ୟାନେଜ କରୁଛି। I ଭାଉଜ, ଆ ଇଏ ପୁରା ଆମ୍ବୁଲ ଡାଲି, ଆଉ ସେଇଥିପାଇଁ ଟିକେ ଖଟା ଲାଗୁଥିବ। Okay okay. ଖାଆନ୍ତୁ। ଆଉ ତାହେଲେ ପୋଟଳଟା କାଇଁ ଖଟା ଲାଗୁଛି? ଆବେ, ପୋଟଳ ରସା କାଇଁ ଖଟା ଲାଗୁଛି ବା? କଥା କଣ କି ବାବୁ, ଡାଲି ଆଉ ପୋଟଳ ସହ ଦିଟା ନେଇ ଫ୍ରିଜରେ ପୁରେଇଲି, କିନ୍ତୁ ଫ୍ରିଜ ସୁଇଚ୍ ଆଉ ମାରିବାକୁ ମନ ନାହିଁ। ଆରେ, ଫ୍ରିଜ ସୁଇଚ୍ ତ ସଦାବେଳେ ଅନ୍ ହେଇକି ରହିବା କଥା, ତାକୁ ଅନ୍ ଅଫ୍ କାଇଁ କରୁଛୁ? ହଉ ରହ, ମୁଁ ମ୍ୟାନେଜ କରୁଛି। ଭାଉଜ, ଆଉ ସେ ଯୋଉ ଆମ୍ବୁଲ ଡାଲି ଯୋଉ ଇଏ ହେଇଥିଲା ଆମର କଡ଼େଇରେ, ଆଉ ସେଇ କଡ଼େଇରେ ପୋଟଳ ରସା କରିଦେଇଛନ୍ତି, ଆଉ ସେଥିପାଇଁ ଆଂଶିକ ଖଟା ଲାଗୁଥାଇ ପାରେ। ଏ ଆଳୁ ଭଜା ବି ଖଟା ଲାଗୁଛି। ଭାଉଜ, ସେ ଡାଲି ଡଙ୍କିରେ ନୁହଁ କି ଆଳୁ ଭଜା ଦେଇ ଦେଇଥିବେ, ଖାଇ ଦିଅନ୍ତୁ, ଖାଇ ଦିଅନ୍ତୁ। ଇଏ, ଆମର ଯିଏ ରେଗୁଲାର କଷ୍ଟମର, ତାଙ୍କୁ ବୁଝିବାକୁ ପଡିବ ନାହିଁ। ୟା ମନୁକୁରେ ଶଳା ପାଖରେ କିଛି ହୋଟେଲ ନାହିଁ ବୋଲି ବାଧ୍ୟରେ ଏଠି ଆସି ଖାଇବା କଥା। ଶଳା, କିଛି ପାଟିରେ ଦେଇ ହଉନି। ଓ ସାହୁ, ଅଣ୍ଡା ପ୍ଲେଟ୍ ଗୋଟେ ଦେଲ। ଦଉଛି ଦଉଛି। ଆବେ, ଆଜ୍ଞା, ମୋ ରେଗୁଲାର କଷ୍ଟମର, ଆଉ ବାସି ଖାଇ ଖାଇକା ପୁରା ଅଭ୍ୟାସରେ ପଡିଗଲାଣି। ଆକୁ ଏଇନା ଫ୍ରେଶ ଜିନିଷ ଦେଲେ ଅଡୁଆ। ବାବୁ, ଅଣ୍ଡା ଆମଲେଟ ତ ପୁରା ଫ୍ରେଶ, କଣ କରିବା? ଗୋଟେ କାମ କର, ଆମଲେଟରେ ଆମ୍ବୁଲ ମାରିକି ଦେଇଦେ। ଆ ସବୁ ଆଇଟମ ଗୁଡ଼ା ଖଟା ଲାଗିଲେ ଆଉ ଗଲା, କେହି ଆଉ କମ୍ପ୍ଲେନ କରିବାର ନାହିଁ, ଆଉ କଣ?